ଢେଙ୍କାନାଳ ବିଜେପି କାର୍ଯ୍ୟାଳୟରେ ହାଇଭୋଲ୍ଟେଜ୍ ଡ୍ରାମା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଜୋରଦାର ହଙ୍ଗାମା ମିଶ୍ରଣ ପର୍ବରେ ବିଜେପିର ଢେଙ୍କାନାଳ ବିଧାନସଭା ଟିକେଟ୍ ଘୋଷଣା ନେଇ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି ଜିଲ୍ଲା ସଭାପତି ନରେଶ ଚାନ୍ଦ ମହାପାତ୍ରଙ୍କୁ ବିଜେପି ମହିଳା କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଗଣ୍ଡଗୋଳ ଓ ଟିକେଟ୍କୁ ନେଇ ଜିଲ୍ଲା ସଭାପତିଙ୍କୁ ଆକ୍ରମଣ ପରେ ପଦାରେ ପଡ଼ିଛି ଦଳର ଗୋଷ୍ଠୀକନ୍ଦଳ ଚାରିଥର ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ହାରିବା ପରେ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ବିଜେପି ଟିକେଟ୍ ଦେଇଥିବାରୁ ଦଳରେ ଅସନ୍ତୋଷ ବଢ଼ିଛି